ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଯେହେତୁ ଆଗକୁ ସାଧାରଣତନ୍ତ୍ର ଦିବସ ଅଛି, ସେଥିପାଇଁ ଆମେ ଆଜି ଏକ ଭାଷଣ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏହି ମାଟି ଦେହେ ମିଶିବା ଆଗରୁ ଯେଉଁ ମନୁଷ୍ୟ ତଥା ମହାମାନବଗଣ ନିଜର ଅମର ପ୍ରତିଭା ଓ ଅଲୌକିକ ଶକ୍ତି ବଳରେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ, ସେହି ମହାମାନବମାନଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 26 ଜାନୁଆରୀ 2023 ମସିହା, ଆମ ଦେଶର 74ତମ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଏହି ଦିନକୁ ଆମ୍ଭେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆମ ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ, ମାନେ ଲୋକମାନଙ୍କର ଶାସନ। ସେହି ଦିନଠୁ ଆମ ଦେଶ ଭାରତ ଏକ ସର୍ବନିରପେକ୍ଷ, ଧର୍ମନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଥିଲା। ଏହାର ପରେ ଆମ୍ଭେମାନେ ଆମ୍ଭ ଦେଶକୁ ସଠିକ୍ ଭାବେ ଚଳାଇବା ପାଇଁ ପ୍ରତିଜ୍ଞା ନେବା, ଯାହାକି ଆମର ପୂର୍ବଜମାନଙ୍କ ପାଇଁ ହେବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।